ଜଣେ ପୁଅ ବିରକ୍ତ ହୋଇ ତା ମା ବାପାଙ୍କୁ ଅନାଥ ଆଶ୍ରମରେ ଛାଡି ଆସିଲା। କିଛି ଦିନ ପରେ ତା ପୁଅ ବି ବଡ ହେଲା, ଆଉ ସେ ତା ଜେଜେମା ଜେଜେବାପାକୁ ଦେଖିବାକୁ ବାପାକୁ ବାଧ୍ୟ କଲା। ବାପା ବହୁତ ମନା କରିବା ସତ୍ତ୍ୱେ ବି ପୁଅ ଜମାରୁ କଥା ଶୁଣିଲାନି, ଆଉ ଜେଜେମା ଜେଜେବାପାଙ୍କୁ ଦେଖା କରିବାକୁ ବହୁତ ଆଗ୍ରହ ଥିଲା। ହେଲେ ବାପା ଯେତେବେଳେ ନେଇକି ଜେଜେମା ଜେଜେବାପାଙ୍କୁ ଦେଖେଇଲା ନା, ଅନାଥ ଆଶ୍ରମରେ ଗୋଟେ ଘରେ ମା ଅଛି, ଗୋଟେ ଘରେ ଜେଜେ ଅଛି। ତ ପୁଅ ଫୋନରେ ବିଜି ଥିବା ସମୟରେ ସେ ପିଲାଟି ଯାଇକି ତା ଜେଜେକୁ ପଚାରୁଛି, ଜେଜ, ଏଠି ତମେ ଭଲରେ ଅଛ କି ମନ୍ଦରେ ଅଛ ସେ କଥା ମୁଁ ଜାଣିନି, କିନ୍ତୁ ତମକୁ ଦେଖିକି ମତେ ବହୁତ ଦୁଃଖ ଲାଗୁଛି। ସମୟ ଏମିତି ଥିଲା, ତମେ ତମ ହାତରେ ମତେ ଖୁଆଇ ଦଉଥିଲ, ବସ୍ ତମ କାନ୍ଧରେ ବସେଇ ଏ ଜଗତ ବୁଲାଉଥିଲ। ହେଲେ ବାପା ଆଜି ଜନ୍ମ କଲା ବାପା ମାଙ୍କୁ ଅନାଥ ଆଶ୍ରମରେ ଛାଡୁଛନ୍ତି। ଜେଜେ, ଆମେ କଣ ଶିଖିଛୁ? ଆମେ କଣ ଆମ ବାପା ମାଙ୍କୁ ଏଇ ଅନାଥ ଆଶ୍ରମରେ ଆଣି ଛାଡିବୁ? ଜେଜେଙ୍କ ଆଖିରୁ ବହୁତ ଲୋହ ଆସିଲା। ବାପାଙ୍କର ଫୋନ ସରିବା ପରେ ବାପା ସାଇଡରେ ଆସିକି ଶୁଣୁଥାନ୍ତି। ଜେଜେ କହିଲେ, ବାପରେ, ତୁ ଯେବେ ବଡ ହବୁ ନା, କେବେ ଏମିତି ଭୁଲ କରିବାକୁ ଦବୁନୁ, କାରଣ ବାପା ମା ସ୍ୱୟଂ ଭଗବାନ। ଆଜି ତ ବାପା ଆମକୁ ଆଣିକି ଭଲ ଜାଗାରେ ରଖିଛି, ଆମେ ଖାଇବାକୁ ପାଉଛୁ, ଆଉ ସବୁ କିଛି ଆମର ଭଲରେ ଚାଲିଛି, ଆମେ କେବେ ଦୁଃଖ ଅନୁଭବ କରିନୁ। ପିଲାଟିର ବାପା ବହୁତ କାନ୍ଦିଲା। ଏତେ ଦୁଃଖ ଦେଲା ପରେ ବି ନିଜ ବାପା କହୁଛି, ମୁଁ ବହୁତ ଭଲରେ ଅଛି। ବାପା ମାଙ୍କଠୁ ବଡ ଏ ଦୁନିଆରେ